ଯାହା ଆମ ପାଖରେ ଡାଟା ଅଛି, କାଲି ଭିଜୁଆଲ ଯେଉଁ ଆସିଛି, ଆରସିସିଏଫ୍ ଆମର ମୟୂରଭଞ୍ଜ, ଯେଉଁ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଜିନିତର ଅବସ୍ଥା ବହୁତ ଭଲ ଅଛି। କାଲି ସମସ୍ତେ ଭିଡ଼ିଓରେ ଦେଖିଥିବେ, ଆରାମସେ ବୁଲାବୁଲି କରୁଛି, ସେ ଜଳ କ୍ରୀଡ଼ା ବି କରିଛି, ଗାଧେଇଛି, ଆରାମସେ ବୁଲାବୁଲି କରି ଖାଇଛି ବି। ତ ଆଗାମୀ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବିଚାର କରିକି, ଅନୁଧ୍ୟାନ କରିକି, ବିଭିନ୍ନ ପରିବେଶବିତ୍ ମାନଙ୍କ ସହିତ ଏବଂ ସାଇଣ୍ଟିଷ୍ଟ ମାନଙ୍କ ସହିତ କଥାବାର୍ତ୍ତା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାହେବ। ତାପରେ ସାଉଥ କି ନର୍ଥରେ ଛଡ଼ା ହେବ, ଆପଣମାନଙ୍କୁ ଜଣାଇ ଦିଆହେବ। ସାର୍, ସେ ଯୋଉ ପଶ୍ଚିମବଙ୍ଗ ଇସ୍ୟୁଟି କ'ଣ, ସେ ଘଟଣା ବିବାଦ କାହିଁକି ଉପୁଜିଲା? ଏନଟିଏସ୍ କାହିଁକି ଚିଠି ଲେଖିଲା? ସେ କ'ଣ ଛାଡୁନଥିଲା? ସେମିତି କିଛି ନଥିଲା। ଗୋଟେ ତାଙ୍କର ଯେହେତୁ ତାଙ୍କର ଏରିଆରୁ ଧରା ହେଇଥିଲା, ସେ ନେଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ, ସେମିତି କୌଣସି ନଥିଲା। ତ ଜଙ୍ଗଲରୁ ଯାଇକି ତାଙ୍କର ଏରିଆରେ ଯେତେବେଳେ ଧରାଲା, ତାଙ୍କର ବି କିଛି ଗୋଟେ ଡାଉଟ୍ ଥାଇପାରେ। ଏନ୍ ଟି ସି ତାଙ୍କୁ କ୍ଲିଅର କଲା, ଆମର ଗଭର୍ଣ୍ଣମେଣ୍ଟ ବି ଲେଖିକି ଦେଲା, ଏଇଟା ଆମର ନିଜର ସମ୍ପତ୍ତି ଅଛି ଆଉ ଏଠି ଓଡ଼ିଶା ହିଁ ଛଡ଼ା ହେବ ବୋଲିକି ଏନ୍ ଟି ସି ମଧ୍ୟ ତାକୁ ଚିଠି କଲା। ଆମର ଗଭର୍ଣ୍ଣମେଣ୍ଟ ଗୋଟେ ରିକ୍ୱେଷ୍ଟ ଲେଟର ଗଲା, ଛାଡ଼ି ଦେଇଛି। ଡେଟ୍ ଫିକ୍ସ ହେଲାଣି, କେତେ ଆସିବ? ଅଲରେଡ଼ି ଆସିଯାଇଛି। ଚହଲା ଏନକ୍ଲୋଜରରେ ରଖା ହେଇଛି, ଆଗରୁ ଯେଉଁଠି ଥିଲେ ସେଠି ରଖା ହେଇଛି। ଆରାମସେ ବୁଲାବୁଲି କରୁଛି, ଖାଉଛି। ଆଗାମୀ ଭବିଷ୍ୟତରେ ଭଲ ଭାବରେ ଅନୁଧ୍ୟାନ କରିକି, ବିଗତ ଦିନମାନଙ୍କରେ ଯେଉଁ ସାତକୋଶିଆରେ ରଖା ହେଇଥିଲା, ସେଥିରେ ମଧ୍ୟ ଆମର ଫେଲ୍ ହେଇଥିଲା। ଏଟାକୁ ଅନୁଧ୍ୟାନ କରିକି ଏବେ ସାଉଥ ନର୍ଥରେ, ଯେହେତୁ ସାଉଥରେ ଆମର ଯମୁନାକୁ ଛଡ଼ା ହେଇଛି, ଆରାମସେ ବୁଲାବୁଲି କରୁଛି। ଆମେ ଭାବୁଛେ ଯେଉଁଟାକି ସାଉଥଟା ହେଉଛି ପୁରା କୋର୍ ଏରିଆ ଅଛି, ଭଲ କ୍ଲାଇମେଟ୍ ଅଛି। ଏଇଟା ହେଉଛି ଆପଣଙ୍କର ନର୍ଥଟା, ଯେଉଁଟା ଚହଲା ଅଛି, ସେଇଟା ପାଖ ଝାଡ଼ଖଣ୍ଡକୁ ଲାଗିକି ଅଛି। ସେଥିରେ କିଛି ହାବିଟାଣ୍ଟସ୍ ବି ପାଖାପାଖି ସବୁ ରହୁଛନ୍ତି। ବୋଧେ ତାକୁ କ୍ଲାଇମେଟ୍ ସୁଟ୍ କରୁନଥିବ। ଆମେ ଭାବୁଛେ ସାଉଥରେ ଛଡ଼ା ହେବ ବୋଲିକି। ସାର୍, ଆଉ ଫ୍ୟୁଚର କିଛି ବାଘ ଆଣିବା ପାଇଁ ରଖାହଉଛି? କାରଣ ବ୍ୟାଘ୍ର ସଂରକ୍ଷଣ ପାଇଁ ରାଜ୍ୟ ସରକାର ନ ପ୍ଲାନ୍ ଥିଲା 5ଟା ବାଘ ଆସିବା ପାଇଁ, ସେ ଭିତରେ 2ଟା ତ ଆସିଯାଇଛନ୍ତି। ଆଗାମୀ ଭବିଷ୍ୟତରେ ଆମେ ବିଚାରକୁ ନେଇକି ଓଡ଼ିଶାର କ୍ଲାଇମେଟ୍ ଏବଂ ଏ 2ଟାକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କଲା ପରେ ଯେ ଆମେ କହିପାରିବା ନେକ୍ସଟକୁ। କେଉଁଠି କେଉଁଠି ବାଘ ଆସିବେ, କିଛି ବ୍ଲୁ ପ୍ରିଣ୍ଟ ତିଆରି ହେଲାଣି ବା ପ୍ରସ୍ତାବ? ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଡିବ୍ରୁଗଡ଼ରେ ରଖିବା କଥା। ସେଥିରେ କ୍ଲାଇମେଟ୍ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ବିଗତ ଦିନମାନଙ୍କରେ ମଧ୍ୟ ସକ୍ସେସ୍ ହେଇନଥିଲୁ। ତ ଏଇ ଯେଉଁ ଶିମିଳିପାଳରେ 2ଟାକୁ ରଖା ହେଇଛି, ତାକୁ ବିସ୍ତୃତ ଭାବରେ ଆଲୋଚନା କଲା ପରେ ଏବଂ ଏଇ ଯେଉଁ 2ଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲାଇମେଟ୍ ସହିତ ଆଡ଼ଜଷ୍ଟ ହେଲା ପରେ ଯେ ନେକ୍ସଟ କଥା ଚିନ୍ତା କରିବା। ସାର୍, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ହାତୀ ଉପଦ୍ରବ ଟିକେ ବଢୁଛି, ଧନ ଜୀବନ ନଷ୍ଟ ହେଉଛି। ଏଥିପାଇଁ ପଶ୍ଚିମବଙ୍ଗ ଓଡ଼ିଶା ସହିତ କିଛି ସ୍ୱତନ୍ତ୍ର ରାଜ୍ୟ ବୈଠକ ବସିବାର ଆଲୋଚନା ବି କରାହେବ। ଏବେ ଜଙ୍ଗଲ ଧୀରେ ଧୀରେ କି ବୋଧେ ସବୁ ତାଙ୍କର କ୍ଲାଇମେଟ୍ ଠିକ୍ ହିସାବରେ ନଥିବା କାରଣରୁ ହାତୀମାନେ ସବୁ ବାହାରକୁ ଆସୁଛନ୍ତି। ତା ବିଷୟରେ ଏବେ ସ୍ୱତନ୍ତ୍ର ଭାବରେ ୱାଇଲ୍ଡ ଲାଇଫ୍ ଆନିମାଲର ଟିମ୍ ଆମେ ରିକ୍ୱେଷ୍ଟ କରିଛେ। ତାଙ୍କର ଖାଦ୍ୟ କେଉଁ କେଉଁ ଜାଗାରେ ଆମେ ଏଗେନ୍ ସବୁ ପୁନରୁତ୍ଥାନ କରିବା, ଯେଉଁଟାକି ହାତୀ ଉପଯୋଗୀ ଖାଦ୍ୟ ପାଇବ, ତାର କ୍ଲାଇମେଟ୍ ଠିକ୍ ହିସାବରେ ପାଇଲେ ଆମେ ଆଗାମୀ ଭବିଷ୍ୟତରେ ଚିନ୍ତା କରିବା। ଓକେ।